ଜିଲ୍ଲା କକସରା ବ୍ଲକ ଦହଙ୍ଗା ଠାରୁ ଦଙ୍ଗାରିଗୁଡ଼ା ଜାତୀୟ ରାଜପଥ ପର୍ଯ୍ୟନ୍ତ 6 କିଲୋମିଟର ଏଷ୍ଟିମେଟ୍ ଅନୁଯାୟୀ ଉଚ୍ଚ ଗୁଣମାନରେ ହେଉଛି ରାସ୍ତା ନିର୍ମାଣ। ଧର୍ମଗଡ଼ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ 47 ଲକ୍ଷ ଟଙ୍କା ବ୍ୟୟ ଅଟକ ହେଉଥିବା ରାସ୍ତାରେ ଡବ୍ଲ୍ୟୁବିଏମ୍ ସହିତ ପିଚୁ ହେବ। ଦୀର୍ଘ ଦିନରୁ ଏହି ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ କାର୍ଯ୍ୟସ୍ଥଳରେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଏବଂ କର୍ମଚାରୀ ଆସି ବିଭିନ୍ନ ସ୍ଥାନରେ ରାସ୍ତାରେ ଗୁଣମାନ ପାଇଁ ପରୀକ୍ଷଣ କରିଛନ୍ତି। ତେବେ ରାସ୍ତା ନିର୍ମାଣ କାର୍ଯ୍ୟକୁ ସ୍ଥାନୀୟ ଲୋକେ ଭଲ ହେଉଥିବା କହୁଥିବା ବେଳେ ଗାଁ ଦେଇ ଯାଇଥିବା କଂକ୍ରିଟ ରାସ୍ତା ମଧ୍ୟ ମରାମତି ହେଲେ ଭଲ ହୁଅନ୍ତା ବୋଲି କହିଛନ୍ତି। ମାଧ୍ୟମରେ କାମଟା ଜଲ୍ଦି ସରିବା ଆର ଆମେ ବି ଜଲ୍ଦି ରାସ୍ତାରେ ଯାଇପାରିବୁ। ଲୋକ କାମ କରିବାଟା ଟିକେ ଡେରି ହେବା କରିଛୁ ଠିକ ଅଛି। ଦେଖବାର ମେନ୍ କାରଣ ହେଉଛି ପିଚୁ ଦେଖବାର ଅଛି ଯେ ଆଗେ ତ ବହୁତ ଖରାପ ଥିଲା, ବହୁତ ଶୋଚନୀୟ ରାସ୍ତା ଥିଲା, ଯେତେ ଡବଲ ଯିବାକେ ବହୁତ ମୁସ୍କିଲ ହେଉଥିଲା, ଏବେ ଯାହାର ରାସ୍ତା ଠିକ ଅଛି। ରାସ୍ତା ଭଲ ହେଉଛି, ଆଗେ ଖାଲି ଟ୍ରାଫିକ୍ ହେଲା। ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।